पंचम श्रेणी समस्त छात्र छात्री को आज साहित्य श्रेणी रे मोर स्वागत। पिला माने आज तुम साहित्य बहिर फूल पद्यटी को पढ़िबा। एही पद्यटी को रचना करिसेंती पंडित मृत्युंजय रथ। पंडित मृत्युंजय रथ 1882 मसीहा मे मास 14 तारिख रे पुरी जिल्लार भार्गवी नदी तटरे अवस्थित दक्षिण राजस्व ग्राम रे जन्मग्रहण करथिले। पितांक नाम दामोदर रथ, मातांक नाम कमला देवी। 1924 मसीह पंडित मृत्युंजय रथक मृत्युवरण होइथिला। स्वल्प जीवन काल मध्यरे विक्रम उर्वशी, मुद्रा राक्षस, मृच्छकटिक, बेणी संहार इत्यादि संस्कृत नाटक को ओडिया रे से रचना करथिले। अद्भुत परिणाम उपन्यास और कर्मयोगी गौरीशंकर, सारला चरित, सरल ओडिया अभिधान, सुखबोध व्याकरण इत्यादि पुस्तक रचना करी ओडिया साहित्य को परिपृष्ट करिसेंती। पंडित मृत्युंजय रथ फूल कवितार भगवान द्वारा सृष्टि प्रकृति कोल छोट फूलटीए किपरि तार सुंदरता सुबासरी समस्तक मन को आनंद दिए एवं फूलर महानता विषय रे एही कवितार वर्णना करिसेंती। पिलामाने तुमे माने मध्य आमर छोट छोट फूल सदृश। तुमर कोमल और सरल हस हस मुहटीए फूल परी समस्तंकु मुग्ध करिदिए। पिला माने मु एबे संगीतटी को गान करूछि, तुमे माने मन देई सुनो। बास गछरे लटा बुदारे सागो सिउली रे घास बुडारे। मो बास गछरे लटा बुदारे सागो सिउली रे घास बुडारे। मो बास गछरे लटा बुदारे सागो सिउली रे घास बुडारे।
ଆସ ପଦ୍ୟଟିକୁ ପଢ଼ିବା ଓ ବୁଝିବା। ମବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ଫୁଲ କହୁଛି ଯେ ସିଏ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ ଓ ଘାସ ହୁଡ଼ାରେ ମଧ୍ୟ ଫୁଟିଥାଏ। ମୁଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳକନ୍ଦରେ, ମୁଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ପର୍ବତରେ, ଜଳଭାଗରେ, ସ୍ଥଳଭାଗରେ, ବଣ ବଗିଚାରେ, ନଈ କୂଳରେ, ଗୁମ୍ଫାରେ ମଧ୍ୟ ଫୁଟିଥାଏ। ମନ୍ଦିର ପାଖରେ ସଞ୍ଜ ସକାଳେ ଫୁଟି ନିଜ ସୁବାସ ସମସ୍ତଙ୍କୁ ବିତରଣ କରୁଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଧଡ଼। କିଜୁବା ବାଳକ ଅବା ସ୍ଥବିର, ମତେ ଦେଖିଲେଟି ହୁଅନ୍ତି ଅଧୀର। ସବୁଜ ପତ୍ର ଗହଳରେ ଫୁଲଗୁଡ଼ିକ ଅତୀବ ସୁନ୍ଦର ଦେଖାଯାଇଥାଏ। ସେହିପରି ପିଲାମାନେ, ତୁମର ନିର୍ମଳ ମନ ତୁମକୁ ସୁନ୍ଦର କରିଥାଏ। ତୁମର ସରଳତା ଓ ସୁନ୍ଦରତା ପାଇଁ ଯେପରି ସମସ୍ତେ ତୁମକୁ ଆଦର କରନ୍ତି, ଠିକ୍ ସେହିପରି ଫୁଲର ସୁନ୍ଦରତା ଓ ସୁବାସ ଯୋଗୁଁ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଦର କରିଥାନ୍ତି। ମତେ କି ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। କାହାର ବେକରେ ବା କାହାର ମୁଣ୍ଡରେ ଫୁଲ ଶୋଭା ପାଇଥାଏ, କେହି ତାକୁ ପାଦରେ ଦଳି ନଷ୍ଟ କରନ୍ତି ନାହିଁ। ମୋବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଫୁଲଟିଏ ଫୁଟିଲେ ବାସ୍ନାରେ ଚତୁର୍ଦିଗ ମହକି ଉଠେ। ପବନରେ ତାର ବାସ୍ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଯାଏ। ଭଅଁରମାନେ ଫୁଲରେ ଆକର୍ଷିତ ହୋଇ ଆସି ତା ଉପରେ ବସନ୍ତି। ସମସ୍ତେ ପଶୁପକ୍ଷୀ ମଧ୍ୟ ଫୁଲକୁ ଆଦର କରିଥାନ୍ତି। ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଁ ହିଁ ଯାଏ ବିଧିରେ, କେଉଁ ଦେବତାର ନବସେ ଶିରେ। ଫୁଲର ସୌନ୍ଦର୍ଯ୍ୟ ଯୋଗୀ ଋଷିମାନଙ୍କ ମନରେ ଶାନ୍ତି ଆଣିଦିଏ। ସେମାନେ ଫୁଲ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ସବୁ ଦେବତାଙ୍କର ପୂଜା ପାଇଁ ଫୁଲର ଆବଶ୍ୟକତା ହୋଇଥାଏ। ଦେବତାଙ୍କ ପୂଜା ପାଇଁ ଯେ ବିଧି ବା ନିୟମ ଥାଏ, ସେଥିରେ ଅତିକମ୍ରେ 5ଟି ଜିନିଷ ଆବଶ୍ୟକ ହୁଏ, ଯଥା ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ। ଗନ୍ଧ ଅର୍ଥ ଚନ୍ଦନ, ପୁଷ୍ପ ଅର୍ଥ ଫୁଲ, ନୈବେଦ୍ୟ ଅର୍ଥାତ୍ ପ୍ରସାଦ। ଏହି 5ଟି ଜିନିଷ ଅତି କମ୍ରେ ପୂଜା ପାଇଁ ଆବଶ୍ୟକତା ହୋଇଥାଏ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। କଦଳୀ ପଟ କିଛି କାମରେ ଲାଗେ ନାହିଁ, କିନ୍ତୁ ସେ ପଟୁକାର ତନ୍ତୁରେ ଫୁଲ ଗୁନ୍ଥି ଫୁଲମାଳ ତିଆରି କରି ଦେବତାଙ୍କ ଗଳାରେ ପିନ୍ଧାଇ ଦେଲେ ଗଳାରେ ଶୋଭା ବଢ଼ାଇଥାଏ। ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ମଧ୍ୟ ବଢ଼ିଯାଏ। ଫୁଲର ରଙ୍ଗ ଓ ସୁବାସରେ ଆକର୍ଷିତ ହୋଇ ଫୁଲ ମଧ୍ୟରେ ଥିବା କ୍ଷୁଦ୍ର କୀଟ ମଧ୍ୟ ଭଗବାନଙ୍କ ପରଶ ପାଇ ଉଦ୍ଧାର ହୋଇଯାଆନ୍ତି। ପିଲାମାନେ, ତୁମ ପାଇଁ କାମ। ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବାକୁ ଚେଷ୍ଟା କରିବ।